ପପି ମୁଁ ଗୋଟେ ଆଜି କଥା ପଚାରିବା ପାଇଁ ଚାହୁଁଛି ଯୋଉ ଆମର ଏବେ ଯୋଉ ଗାର୍ଡିଆନ ମାନେ ଛୋଟ ପିଲାଙ୍କୁ ଫୋନ ପ୍ରୋଭାଇଡ କରୁଛନ୍ତି, ଯିଏ ଆମର ଷଷ୍ଠ ସପ୍ତମରେ ପଢୁଛନ୍ତି ତାଙ୍କୁ ବି ଫୋନ ପ୍ରୋଭାଇଡ କରିଦଉଛନ୍ତି, ଝିଅ ହଉ କି ପୁଅ ହଉ ତାଙ୍କ ପିଲାମାନଙ୍କୁ ଫୋନ ପ୍ରୋଭାଇଡ କରୁଛନ୍ତି। ତ ଫୋନ ଉପରେ ଆମର ଛୁଆଙ୍କ ପ୍ରତି କଣ ପ୍ରଭାବ ପଡୁଛି? ଆଉ ମୁଁ ତ ଜାଣିବା ଭିତରେ ଛୁଆଙ୍କ ଷ୍ଟଡି ଉପରେ ବହୁତ ପ୍ରଭାବ ପଡୁଛି। ଏବେ ଛୋଟ ଛୁଆ ମାନେ ଆଗରୁ ଯୋଉ ଛୋଟ ଛୁଆ ମାନେ ସ୍କୁଲ ଟ୍ୟୁସନ ରେଗୁଲାରଲି ଯାଉଥିଲେ, ଏବେ ତ ସେମିତି ଆଉ ଯାଉନାହାନ୍ତି। ତ ଏବେ ଫୋନ ଉପରେ ଆମର ବହୁତ ପ୍ରଭାବ ପଡୁଛି ପିଲାଙ୍କ ଉପରେ। ତ ଆ ଉପରେ ଆପଣଙ୍କର ମତାମତ କଣ? ମୋର ମତାମତ ହଉଛି ସବୁ ଜିନିଷର ଉପକାରିତା ଅଛି, ସବୁ ଜିନିଷର ଅପକାରିତା ଅଛି। ଆଜ୍ଞା। ଯେମିତି ଗୋଟେ ଗୋଲାପ ଫୁଲକୁ ଆମେ ଯଦି ଆଖି ବୁଜିକି ଧରିବା ତା କଣ୍ଟାଟା ହାତରେ ଫୁଟିବ, Sure. କିନ୍ତୁ ଗୋଲାପ ଫୁଲଟା ସୁନ୍ଦର ଜିନିଷଟା। ସେଇଭଳିଆ ମୋବାଇଲ, ଆମେ ଯୋଉ ପିଲାକୁ ଆମେ ମୋବାଇଲ ଦଉଛେ ସେ ପିଲାର ଅଭିଭାବକ ଦେଖିବା ଦରକାର ମୋବାଇଲର ୟୁଜ ପିଲାଟା କଣ କରୁଛି, ଅନଲାଇନ ପାଠ ପଢୁଛି ୟା କଣ କରୁଛି ଚେକ୍ କରିବା ଦରକାର। ଆଉ ପାଠ ପଢିବା ସମୟରେ ମୋବାଇଲ ଦବା ଦରକାର। କିନ୍ତୁ ଆଜିକାଲି ଅଭିଭାବକ ବି କଣ ବି ଭାବୁଛନ୍ତି, ତାଙ୍କୁ ମୋବାଇଲ ଟା ଗୋଟେ ପିଲାଙ୍କୁ ଦବା ଗୋଟେ କମ୍ପଲସରି। ଯେମିତି ଆଗରୁ ଆମର ଗୋଟେ ଖାତା ବହି, ଯେମିତି ଆମ ବାପା ମା ଯୋଉ ବହି ଦରକାର ତୋର ଆଜି ବହି ନେ ଖାତା ନେ, ସେରকম ଆଜିକାଲି ମୋବାଇଲ ହେଇଗଲାଣି। ମୋବାଇଲ ମୋ ପୁଅକୁ ମୋବାଇଲ ଗୋଟେ ଦେଇଦବା, ତ ସେଟା ହଉଛି ଜିନିଷ। ତାପରେ ଆମେ ଯେତେବେଳେ ପଢୁଥିଲୁ, ଆମର ଟିଉସନ ସାର୍ ଯୋଉ ସମୀର କକା ଥିଲେ ଜାଣିଥିବୁ, ସେ ଆମକୁ ବହୁତ କଥା ଏମିତି କଥା ଶିଖେଇଛନ୍ତି ଯୋଉଟା କି ଆମ ବହି ରିଲେଟେଡ ନୁହଁ। ଶିକ୍ଷା ମାନେ ଓଭରାଲ ଗୋଟେ ଭଲ ଶିକ୍ଷା ହବା ଦରକାର। ବହୁତ ଜିନିଷ ଅଛି। ସେତେବେଳେ ମୋ ସାଙ୍ଗମାନେ ବହୁତ ତାଙ୍କୁ ବ୍ଲେମ କରିଥିଲେ ବି କିଛି ସାଙ୍ଗମାନେ, କିନ୍ତୁ ବୁଝିପାରିବା ଦରକାର। ମୁଁ ତ ବୁଝି ସାରିଥିଲି ସେତେବେଳେ ବି, ଆଉ ସମୟ ଅନୁସାରେ ବି ମୁଁ ବୁଝି ପାରୁଥିଲି ଯେ ସେ ଶିକ୍ଷାର କେତେ ଆବଶ୍ୟକତା ଥିଲା। ତ ଯେ ଛୋଟ ପିଲାମାନେ ଯୋଉମାନେ ମୋବାଇଲ ଧରୁଛନ୍ତି, ସେମାନଙ୍କୁ ତାଙ୍କ ଟିଉସନ ସାର୍ ହୁଅନ୍ତୁ, ବାପା ହଉ ବୋଉ ହଉ, ସେମାନେ ଗାଇଡ କରିବା କଥା। ମୋବାଇଲ ର ୟୁଜ ମାନେ ବଡ ଭାଇ ମାନେ ବି ତାଙ୍କୁ ଗାଇଡ କରିବା କଥା, ମୋବାଇଲରେ କଣ ୟୁଜ କରୁଛୁ କଣ ନାହିଁ। ଆଜିକାଲିକା ଜେନେରେସନ ସମ୍ଭାଳିବା ବହୁତ କଷ୍ଟ। ମୋବାଇଲ ତ ପ୍ରପର ୟୁଜ ନହେଲେ ମାନେ ମୋବାଇଲରେ ବହୁତ ଭଲ ଜିନିଷ ଅଛି ଜାଣିବା ପାଇଁ। କାରଣ ଆଜି ବାହାରେ ଦେଖିବୁ 3 ବର୍ଷ 2 ବର୍ଷ ପିଲା ବି ମୋବାଇଲ ୟୁଜ କରୁଛନ୍ତି, ଆଉ ଭଲ ପ୍ରପର ୟୁଜ କରୁଛନ୍ତି। ଯୋଉ ମୋବାଇଲ ରେ ବହୁତ ଜିନିଷ ଅଛି ତମେ ଜାଣିବା ପାଇଁ, କିନ୍ତୁ ପିଲାମାନେ ଯଦି ମିସ ୟୁଜ କଲେ ତାହେଲେ ସେଟା ଏବେ ବହୁତ ତ ଖରାପ ଗାଁରେ ହେଇଯିବ। ଛୁଆ ତାଙ୍କର ମୋବାଇଲରେ କେବଳ ଇନଷ୍ଟାଗ୍ରାମ ରିଲ୍ସ, ଫେସବୁକ୍ ରିଲ୍ସ ଏବଂ ତା ପବଜି, ଏମିତି ବହୁତ ଯୋଉ ପ୍ରକାର ଆମର ଗେମ୍ ଖେଳୁଛନ୍ତି, ତା ଭିତରେ ବି ଛୁଆ ସବୁ ଫ୍ରଡ ର ଶିକାର ବି ହଉଛନ୍ତି। କିଏ ପଇସା ନେଇଗଲାଣି, କିଏ ଇଏ କଲାଣି, ପଇସା ତ ଫ୍ରଡ ଶିକାର ହଉଛନ୍ତି। ଏମିତି ବି ଆଗରୁ ଯୋଉ ଆମ ଜେନେରେସନ ର କି ତମ ଜେନେରେସନ ର ଯିଏ ସବୁ ଥିଲେ, ସ୍କୁଲ ଟ୍ୟୁସନ ରେଗୁଲାର ଯାଉଥିଲେ ଏବଂ ସ୍କୁଲ ଗଲେ ସକାଳେ, ଟିଉସନ ବି ଗଲେ, ସନ୍ଧ୍ୟାବେଳେ କ୍ରିକେଟ ଖେଳିଲେ କି ଯୋଉ ଆଉଟଡୋର ଯୋଉ ଗେମ୍ ଆପଣଙ୍କର ରହିଲା ସେଥିରେ ବି ଖେଳା ଖେଳି କରିକିନା ଟାଇମ ପାସ୍ କରିଦଉଥିଲେ। ଏବେ କିନ୍ତୁ ଯାହାକୁ ତମେ ଦେଖିବ ସମସ୍ତେ ମୋବାଇଲ ବେଷ୍ଟ ଫ୍ରେଣ୍ଡ ଆଉ। ମୋବାଇଲ ହଉଛି ମୋବାଇଲ ବେଷ୍ଟ ହଉଛି ଫ୍ରେଣ୍ଡ ଏବେ। ବେଷ୍ଟ ଫ୍ରେଣ୍ଡ। ସେ ଏକଲା ବସିକି ବି 3 ଘଣ୍ଟା 4 ଘଣ୍ଟା କାଟିଦେବେ। ହୁଁ। ଆଉ ଖେଳ ଦେଖିବୁ ଆଉଟଡୋର ଗେମ୍ ଯୋଉ କ୍ରିକେଟ ହଉଛି ଯାହା ବି ହଉଛି, ଆମେ ଆଗରୁ ଯୋଉ ଟାଇପ ର 3ଟା ହବ ମାନେ ଆମ ଖେଳ ପଡିଆରେ ଉପସ୍ଥିତ ହବା ଫାଇନାଲ ମାନେ ଫାଇନାଲ। ଏବେ ତ ଖୋସାମତ କରିବା ପାଇଁ ପଡୁଛି, ଚାଲ ଖୋସାମତ ଚାଲ କରିବା ପାଇଁ ତ ଖେଳିବା। କ୍ରିକେଟ ଖେଳିବା ଖେଳୁ ବି ପାଇଁ ନାହାନ୍ତି ମୁଁ ଆଉ। ଯୋଉ ଗାଁକୁ ଯାଉଛି ଖେଳ ବହୁତ କମ, ରେୟାର ଦେଖୁଛି ଖେଳ। ଆଗ ଭଳିଆ ଇଣ୍ଟରେଷ୍ଟ ନାହିଁ, ମୋବାଇଲ ହିଁ ସବୁ କିଛି ଆଉ। ଆମେ ବି ଏବେ ଯୋଉ 2 ବର୍ଷ କୋଭିଡ ଟାଇମରେ, ସେତେବେଳେ ଆମେ ଯୋଉ ଭଲିବଲ ଖେଳୁଥିଲୁ, କେତେ ଇଣ୍ଟରେଷ୍ଟ ସହିତ ଖେଳୁଥିଲୁ, ଏବେ ସେ ସବୁ ନାହିଁ। ସମୟ ଅନୁସାରେ ଏଇ ମୋବାଇଲ ଫୋବାଇଲ ବହୁତ କିନ୍ତୁ ମୋବାଇଲ ର ପ୍ରପର ୟୁଜ ହେଲେ ପିଲାମାନଙ୍କୁ ବେନିଫିଟ ହବ। ଯଦି ମିସ ୟୁଜ କଲେ ତାହେଲେ ପିଲାମାନେ ସେ ଜିନିଷ ଟା ତାଙ୍କୁ ଜଣେଇବ କିଏ ପୁଣି, ଏଇଟା ଖରାପ ୟୁଜ ଏଇଟା ଭଲ ଖରାପ ୟୁଜ ୟୁଜ। ତ ଦେଖ ତମ ଗାର୍ଡିଆନ ହିଁ ଜଣେଇବେ। ଗାର୍ଡିଆନ ଜଣେଇବେ, ଗାର୍ଡିଆନ ଜାଣିନାହାନ୍ତି, ବଡ ଭାଇ ମାନେ ଯୋଉମାନେ ଅଛନ୍ତି ସେମାନେ ବି ଗାଇଡ କରିବା ଦରକାର ଯେ ହଁ ଏଟା ମୋବାଇଲ ରେ ଏଟା ଆଗରୁ ବି ଖରାପ ଗୋଟେ ଭଲ। ମନିର ପ୍ରୋବ୍ଲେମ ଥିଲା, ସେଥିପାଇଁ ଗାର୍ଡିଆନ ବି ଇଏ କରୁଥିଲେ। ଏବେ ତ କୋଉଠି ତମର ଧାର କରଜ କରିକି ପିଲା ଯଦି ଜିଦି କରୁଛି, କିଏ କହିଲାଣି ମୁଁ ରସି ଦେଇଦେବି ମୋବାଇଲ ମତେ ନଦେଲେ, କିଏ କହିଲେ ମୁଁ ବିଷ ଖାଇଦେବି, ତମର ଧାର କରଜ କରିକିନା ବି ମା ବାପା ମୋବାଇଲ କିଣି ଦଉଛନ୍ତି। କିଣି ଦେଇ ସାରିଲା ପରେ ଛୁଆ ଆଉ କୋଉ ବାଟକୁ ଗଲା ସେଥିରେ ଆଉ ଗାର୍ଡିଆନଙ୍କର କୌଣସି ଇଏ ରହୁନି। ତ ଏବେ ତ ମୋ ହିସାବରେ ଯେତେ ମାନେ ପିଲା ଏବେ ସାମାନ୍ୟ ଛୋଟ ଛୋଟ ପିଲା ବି ମାନେ ନିଜ ନାଁ ଗାଁ ଠିକଣା ବି ଲେଖିବାର ମାନେ ଇଏ ବି ନାହିଁ। କିନ୍ତୁ ମୋବାଇଲରେ ବହୁତ ଜିନିଷ ମୋବାଇଲରେ ଜାଣିଥିବେ ବହୁତ ଯୋଉଟା କି ଜିନିଷ ଯୋଉଟା କି ବଡ ପିଲା କେହି ଜାଣିନଥିବେ କି ଭଲ। ଗୁଗଲରେ ତାଙ୍କର ମାନେ ଯେମିତି କି ଆମର ସବୁ ଜିନିଷ ତ କହିବାକୁ କହି ପଡିବନି, ଆପଣ ମାନେ ବି ଜାଣିଥିବେ। ସବୁ ଜିନିଷ ଏବେ ୟୁଜ କରୁଛନ୍ତି। ମୋଷ୍ଟଲି ତ ଏବେ ଇନଷ୍ଟା ରିଲ୍ସ
ତାକୁ ତ ବହୁତ ଫଲୋ କରୁଛନ୍ତି। ଛୋଟ ଛୁଆ ସବୁ ମାନେ ସିଏ ବି ମାନେ ବି ତାଙ୍କର ଇନଷ୍ଟାରେ ରିଲ୍ସ। ଇନଷ୍ଟା ରିଲ୍ ତା ଦେହରେ ବି କିଛି ଏମିତି ଜିନିଷ ନାହିଁ କି ଶିକ୍ଷଣୀୟ ଜିନିଷ ଆସୁଛି, ସବୁ ଏଣ୍ଟରଟେନିଂ ଜିନିଷ। ଶିକ୍ଷଣୀୟ ଜିନିଷ ଅଛି, ମୋବାଇଲରେ ଯଦି ପ୍ରପର ୟୁଜ୍ କରିପାରିବ ତାହେଲେ ଠିକ୍, କିନ୍ତୁ ଗୋଟେ ସମୟ ଥାଏ ସବୁ ଜିନିଷର। ତ ସବୁ ଜିନିଷର ସମୟ ଅନୁସାରେ ଯଦି ଆମକୁ ପ୍ରାପ୍ତ ହୁଏ ତାହେଲେ ଠିକ୍ ସେ ଜିନିଷଟା। ତମେ କେବେ ମୋବାଇଲ ଧରିଥିଲ? ମୋବାଇଲ ମୁଁ ଗ୍ରାଜୁଏସନ ପରେ। ମୁଁ ବି ତ ଗ୍ରାଜୁଏସନ ପରେ ଧରିଥିଲି। ସେତେବେଳେ ତ ଗ୍ରାଜୁଏସନ ଆମ ଟାଇମରେ ଇଏ କିପ୍ୟାଡ ବାଲା ନୋକିଆର ଚାଲିଥିଲା, ସାମସଙ୍ଗ ର ଚାଲିଥିଲା। ସେଇ ସବୁ ଫୋନ ଆମର ଯୋଉ ସାପ ଗେମ୍ ଆସେ, ସାପ ଗେମ୍ ମୋବାଇଲ ଆମେ ସାପ ଗେମ୍ ଖେଳୁ ଟାଇମ ପାଇଲେ। ସେତେବେଳେ ଆମେ ଫ୍ରି ଫୋନ ଧରୁଥିଲୁ। ସେ ଟାଇମରେ ବି ଗାଁରେ ବହୁତ ରେୟାର ବି ଫୋନ ଧରୁଥିଲେ, ଯେମିତି କି ନୋକିଆର ଯୋଉ କିପ୍ୟାଡ ବାଲା ଫୋନ ଆସିଥିଲା ସେ ଟାଇମରେ ବହୁତ ଧରୁଥିଲେ। ସାପ ବାଲା, ହଁ, ସାପ ଆଉ କ୍ରିକେଟ ବାଲା, ଛୋଟ ଛୋଟ କ୍ରିକେଟ ଖେଳୁଥିବେ ହଁ। ଯୋଉ। ଆଉ ଏ ବିଷୟରେ କଣ ମାନେ ଯୋଉ ଗାର୍ଡିଆନ ମାନେ ଅଛନ୍ତି? ମୋବାଇଲର ଯଦି ଆମ ପିଲା ଟିଉସନ ଯାଉଛି, ସ୍କୁଲ ଧର ବାହାରକୁ 10 କିଲୋମିଟର ଦୂରକୁ ଯାଉଛି, ମୋବାଇଲ ପାଖରେ ରଖିଛି, କୋଉଠି ରହିଲୁ, କୋଉଠି ଲେଟ୍ ହେଲା ଆସିବା, ତାର ୟୁଜ୍ ଅଛି, ତାର ବହୁତ ସୁନ୍ଦର ୟୁଜ୍ ଅଛି। ସବୁ ଜିନିଷର ବହୁତ ଭଲ ୟୁଜ୍ ଅଛି। ପିଲାମାନେ ଭଲ ୟୁଜ୍ କରିବା ଦରକାର। ଆଉ ଅଭିଭାବକ ତାଙ୍କ ଆଖିରେ ରଖିବା ଦରକାର ତାଙ୍କ ପିଲାଙ୍କୁ। ପ୍ରପରଲି ଜଣେ ଗୋଟେ ଭଲ ଗୁରୁ, ସେମାନେ ପ୍ରକୃତରେ ସବୁ ଶିକ୍ଷା ଦେଇଥାନ୍ତି। ମୋବାଇଲ କେମିତି ୟୁଜ୍ କରିବ, ତମେ ଡେଲି ଲାଇଫରେ କେମିତି ଗୋଟେ ଭଲ ମଣିଷ ହବ, ସବୁ ଗୋଟେ ଗୁରୁ ଭଲ ଶିକ୍ଷା ଦେଇଥାନ୍ତି। ତେଣୁକରି ସେଇ ସବୁ ଜିନିଷର ଆବଶ୍ୟକତା ଅଛି, ପରିବର୍ତ୍ତନର ଆବଶ୍ୟକତା ଅଛି। ବହୁତ ଜିନିଷ ତ ଅଛି ଆମ ପାଖରେ ଯୋଉଟା କି ଏବେ ଜେନେରେସନରେ ଗ୍ୟାପ୍ ଚାଲିଛି। କଣ କରିବା, ଆମେ ବି ବହୁତ ଜିନିଷରୁ ବଞ୍ଚିତ ହେଉଛୁ। ତେଣୁକରି ସମସ୍ତେ ଏଇଆ ମୋବାଇଲର ସଦୁପଯୋଗ କରିବା ଦରକାର। ଆଉ ବେଶୀ କମ ବୟସ ପିଲାଙ୍କୁ ମୋବାଇଲ ନ ଦବା ଦରକାର। ଆଉ ଯୋଉମାନଙ୍କର ଅତି ଆବଶ୍ୟକ ଅଛି, ସେମାନଙ୍କ ପାଠ ପଢା ଇଏ ପାଇଁ ହଉଛି, ସେମାନଙ୍କୁ ଦବା ଦରକାର। ଆଉ ମୋବାଇଲର ୟୁଜ୍ ବହୁତ କମ କରିବା ଦରକାର ସବୁ ପିଲା। ଆମେ ବି ମୋବାଇଲ ଆଡିକ୍ଟେଡ ହବା ମାନେ ଭଲ ନୁହଁ। ସେଥିପାଇଁ ଗାର୍ଡିଆନ ମାନଙ୍କୁ ଅନୁରୋଧ, ଯେବେ ବି ଦରକାର ପଡୁଛି ଛୁଆଙ୍କୁ ସେବେ ମୋବାଇଲ ଦିଅନ୍ତୁ। ନହେଲେ ଛୋଟ ଛୋଟ ଛୁଆଙ୍କ ମାନଙ୍କୁ ମୋବାଇଲ ଠାରୁ ଦୂରରେ ରଖନ୍ତୁ। କାହିଁକି ନା ଆ ଉପରେ ଆପଣଙ୍କ ପ୍ରତି ଏବଂ ଆପଣଙ୍କ ପରିବାର ପ୍ରତି ବହୁତ ଫରକ ପଡିବ। ପିଲା କ୍ୟାରିୟର ବି ଆ ଦେହରେ ବି ଫରକ ପଡିବ। ତ ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଗାମୀ ଭିଡିଓରେ। ପୁଣି କିଛି ନୂଆ ଷ୍ଟୋରି ନେଇକି ଆସିବୁ, ଆପଣଙ୍କ ସାଙ୍ଗରେ ଭେଟିବୁ। ରହିଲୁ। ଚିନ୍ମୟ ଭାଇ, ଆପଣ କଣ କହିବେ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାଧା ରାଧା।